ଭୂପୃଷ୍ଠ ତଳେ ଜନବସତି, ବୃକ୍ଷଲତା, କୋଠାବାଡ଼ି, ଜୀବନ ଜୀବିକା ସବୁକିଛି ଗଢ଼ି ଉଠିବ ଭୂପୃଷ୍ଠ ତଳେ। ମେଟ୍ରୋ ଟ୍ରେନ୍ ଭଳି 30 ବର୍ଷ ପରେ ଏମିତି ଏକ ଜନବସତିର ପରିକଳ୍ପନା କରିଛନ୍ତି କର୍ଣ୍ଣାଟକର ଶିଳ୍ପୀ ନାଗରାଜ। ଆଉ ନିଜ ମନର ଭାବନାକୁ କାନ୍ଭାସ ଉପରେ ଦେଇଛନ୍ତି ବାସ୍ତବ ରୂପ। ମନକୁ ଛୁଇଁଲା ଭଳି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପରିସରରେ ଆୟୋଜିତ ଜାତୀୟ ଚିତ୍ରକଳା କର୍ମଶାଳାରେ, ଯାହା ସମସ୍ତଙ୍କୁ ଖୁବ୍ ଆକର୍ଷିତ କରିବ ବୋଲି ଆଶା ରଖିଛନ୍ତି ନାଗରାଜ। दूसरी दुनिया यहाँ अर्थ के अंदर अंडरग्राउंड में बस सकती है, जब वहाँ भी एक मेट्रो बन सकती है और मकाने में खरीद हो सकती है, और क्यों नहीं हो सकता। तो इस हिसाब से मैंने जो सोचने के बाद ये पेंटिंग मैंने बना दिया। केवल नागराज नुहति एमिति अनेकों को चित्रकला देखा को मिली प्रदर्शनी रे। ओडिशार 12 जन चित्रशिल्पी समेत राज्य बाहर 8 जन शिल्पी एथिरे अंशग्रहण करिछंती, आउ भिन्न भिन्न विषय वस्तु को आधार कर आंकिछंती चित्रकला। କେଉଁଠି ସାମାଜିକ ସୁରକ୍ଷାର ବାର୍ତ୍ତା ତ ପୁଣି କେଉଁଠି ନିଜସ୍ୱ ପରିକଳ୍ପନା, ଏମିତି ଭିନ୍ନ ଭିନ୍ନ ଛବି ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ସେଥିରେ ଆମେ ସବୁ ଆର୍ଟିଷ୍ଟମାନଙ୍କୁ ନେଇକରି ଗୋଟେ ଲାଇଭ ୱାର୍କସପ୍ କରିବୁ, ଯେଉଁଥିରେ କି ସେମାନେ ପବ୍ଲିକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିପାରିବେ, ଯାହାଫଳରେ ପବ୍ଲିକ ଯେଉଁ ଆର୍ଟ କରିବାର ଯେଉଁ ପ୍ରୋସେସ୍, ଯେମିତି ଆମେ ନାଚ ଦେଖିଲା ବେଳେ ଗୋଟେ ଷ୍ଟେଜ୍ରେ ଅଡ଼ିଏନ୍ସ ହେଇକରି ବସି ଦେଖୁ, ତ ସେମିତି ଜଣେ ଆର୍ଟିଷ୍ଟ କାମ କଲା ବେଳକୁ ତାର ଯେଉଁ ଅଡ଼ିଏନ୍ସ ହେଲା ଏଇଟା, ଏବଂ ସେମାନେ ଡାଇରେକ୍ଟ ପବ୍ଲିକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି। ଜାତୀୟ ଚିତ୍ରକଳା କର୍ମଶାଳା ସହ ଶିଶୁ ଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଛି, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର 2000 ଶିଶୁ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ସ୍ଥାନ ପାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରଦର୍ଶନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୁଦ୍ରକାନ୍ତ ସିଂଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍।